କୃଷକଙ୍କ ପାଇଁ କୃଷି ଯନ୍ତ୍ରପାତି ମେଳା ହେଲେ ମେଳାରେ ନାହାନ୍ତି ଜଣେ ବି କୃଷକ। ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସେଥିରେ ବି ଚେୟାର ଖାଲି। ସେପଟେ ଧାନ ଧରି ମଣ୍ଡି ଆଗରେ ଅପେକ୍ଷା କରିଛି ଚାଷୀ। ଏ ଚିତ୍ର ଗଜପତି ପାରଳା ଖିମୁଣ୍ଡି କୃଷି ମେଳାର, ଆଉ ଏ ଚିତ୍ର ମଣ୍ଡି ସାମ୍ନାର। ଗୋଟିଏ ପଟେ କୃଷକଙ୍କୁ ସହଜ ସୁବିଧାରେ ଯନ୍ତ୍ରପାତି ଯୋଗାଇ ଦେବାକୁ ପ୍ରଶାସନ ମେଳାର ଆୟୋଜନ କରିଛି। ଖର୍ଚ୍ଚ ବି ହୋଇଛି 20 ଲକ୍ଷ ଟଙ୍କା। ଲାଗିଥିବା ଷ୍ଟଲରେ ନାହିଁ ଯନ୍ତ୍ରପାତି କି ମେଳାରେ କୃଷକଙ୍କର ଦେଖା ନାହିଁ। ଦେଖା ମିଳିବ ବା କେମିତି? ଧାନ ବିକ୍ରି ପାଇଁ ମଣ୍ଡି ଆଗରେ ଦିନ ଦିନ ଜଗୁଛି ଚାଷୀ, ଆସୁନି ଟୋକନ, ଉଠୁନି ଧାନ। ଚାଷୀଙ୍କ ଅଭିଯୋଗ, ଅଫିସରଙ୍କ ପକେଟ ଗରମ ପାଇଁ ହୋଇଛି କୃଷି ମେଳା। ଯୋଉଟା ଆମ କୃଷକ ମେଳା ହେଉଛି ଆମ ଗଜପତି ଜିଲ୍ଲାରେ, ସେଇ ମେଳାରେ ଯୋଉଟା କୃଷିମାନଙ୍କ ପାଇଁ ମେଳା ହେଉଛି, କେତେ ପଇସା ଖର୍ଚ୍ଚ ହେଉଛି, ଚାଷୀମାନଙ୍କର କିଛି ଉପଯୋଗ ହେଉନି। ଖାଲି ଚାଷୀମାନେ କିଏ ଦୁଶୁନାହାନ୍ତି ଏଠି, ଖାଲି ଅଫିସିଆଲ ମାନେ ମନୋରଞ୍ଜନ କାର୍ଯ୍ୟକ୍ରମ କରିକି ନାଚ ଗୀତ କରିକି ଖାଲି ସରକାର ଧନ ୱେଷ୍ଟ କରୁଛନ୍ତି। ସିନା ଚାଷୀମାନଙ୍କର କିଛି ଉପକୃତ ଏଇ ମେଳାରୁ କିଛି ହେଉନି। ଏଠି ମୁଁ ବର୍ତ୍ତମାନ ଆସିକି ପଶିଲି, କାହାକୁ ତ ଦେଖିନି, ଆପଣ ମୋତେ ପଚାରିଲେ, ମୁଁ କାହାକୁ ଦେଖିନି, ଆପଣଙ୍କୁ ଦେଖିଲି ମୁଁ, ଆଉ କାହାକୁ ମୁଁ ଦେଖିନି, ଦେଖି ଦେଖି ଯାଉଛି, ବାଇ ଚାନ୍ସ କିଏ ଦେଖା ପଡ଼େ। ଆଉ ଧାମନଗରରେ ଧାନ ବିକ୍ରିର ବାସ୍ତବତା ଦେଖନ୍ତୁ। ମଣ୍ଡିରେ ଧାନ କିଣା ଯାଉନଥିବା ପ୍ରତିବାଦରେ ଭଣ୍ଡାରୀ ପୋଖରୀ ମାଲଦା ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଯୋଗାଣ ବିଭାଗ ଅଧିକାରୀ ଓ ପୋଲିସ ଆସି ଚାଷୀଙ୍କୁ ବୁଝାଉଛନ୍ତି। ଚାଷୀଙ୍କ ପ୍ରଶ୍ନ, ଟୋକନ ଆସିଥିଲେ ବି ଧାନ କାହିଁକି କିଣା ଯାଉନି? କହୁ କହୁ ସତ କହିଦେଇଛନ୍ତି ଯୋଗାଣ ଅଧିକାରୀ, ଟୋକନ ଆସିଲେ କ'ଣ ହେଲା, ଟାର୍ଗେଟ ଆସିନି। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣ ଟାର୍ଗେଟ ଦେଉଥିବେ ବୋଲି ଏଇ ଗ୍ୟାରେଣ୍ଟା କିଏ ଦେବ? ସରକାର ତ ଏବେ ଠାରୁ ଶୋଇଲେଣି, 500 ଦେଉଛନ୍ତି ଟାର୍ଗେଟ। ଏଠି ପ୍ରଶ୍ନ, ଯଦି ଟୋକନ ଆସିଲା ତେବେ ଧାନ କିଣିବା ପାଇଁ ଟାର୍ଗେଟ କାହିଁକି ଆସିଲାନି? ମିଲରଙ୍କ ମଝିରେ ଧାନ କିଣାର ଏ ପୋଲ ଖୋଲିଛନ୍ତି ଖୋଜ ଯୋଗାଣ ଅଧିକାରୀ। ଆମର 16 ତାରିଖ ଥିଲା ଧାନ ବିକ୍ରି କରିବା ନାଗି ଡେଟ୍, ବାରମ୍ବାର ମେସେଜ ହେଲା ଆପଣ ନେଇ ମଣ୍ଡିରେ ପକାନ୍ତୁ, ମଣ୍ଡିକି ଯେତେବେଳେ ଆସିଲୁ ନାହିଁ ଆମର ଟାର୍ଗେଟ, ଏବେ 8 ଦିନ ହେଲା ଧାନ ଆଣି ପକେଇ ଦେଇଛୁ। ଛୁଆ ପିଲାଙ୍କୁ ଭରଣା ପୋଷଣ କରିବା ପାଇଁ ଧାନ ଦୁଇଟା ବିକ୍ରି କଲେ ଛୁଆ ପିଲାଙ୍କୁ କେଉଁଠି ଚାନ୍ଦା ଚପଟ ଦେମୁ, ଯଦି ଆମେ ଧାନ ବିକ୍ରି କରିପାରୁନୁ। ଆମର ପଞ୍ଜୀକୃତ ଅନୁସାରେ ଆମର ହେଉଛି ମେସେଜ ଆସିଲା ଯେ କି ଜାନୁଆରୀ 16 ତାରିଖ ଧାନ ଦେବା ପାଇଁ, କିନ୍ତୁ ଆଜିକି ହେଲାଣି ଫେବୃଆରୀ 9 ତାରିଖ ହେଲା, କିନ୍ତୁ ଯେତେବେଳେ ଆମେ ମଣ୍ଡିକି ଆସିକି ପହଞ୍ଚିଲା ବେଳକୁ ଯେ କି ଟାର୍ଗେଟ ନାହିଁ, କ'ଣ ବୁଝିଲି? ଆଉ ମାତ୍ର 2-3 ଦିନ ପରେ ଆମର ହେଉଛି ଲାପ୍ସ ହେବାର ଟାଇମ, ଏପର୍ଯ୍ୟନ୍ତ ଆମେ ଧାନ ବିକ୍ରି କରିପାରୁନୁ। ପ୍ରାୟ 16,000 ଟାର୍ଗେଟ ଦିଆଯାଇଥିଲା, ସେ ବର୍ତ୍ତମାନ ଆଜି ସୁଦ୍ଧା ଏକ୍ଜଷ୍ଟ ହେଇଯାଇଛି, ସେ ଚାହୁଁଛନ୍ତି ଆଉ କିଛି ଟାର୍ଗେଟ। ଏପର୍ଯ୍ୟନ୍ତ ଆମେ ଦେଖିବୁ ଡିଟେଲ ତାଙ୍କର ବାହାର କରିବୁ, କେତେ କ'ଣ ଆସିଛି ଫାର୍ମରକୁ ଧରିକି ତାଙ୍କର ସେଇ ଅନୁସାରେ କେତେ ଦିଆଯାଇପାରିବ ତାକୁ ସେଇ ଅନୁସାରେ ଦେବୁ, ଏବଂ ସମସ୍ତ ଚାଷୀଙ୍କର ନିଆଯାଇପାରିବ କିପରି ସବୁ ଚେଷ୍ଟା କରିବୁ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଖରିଫ ଧାନ କିଣା ହେବା କଥା, କିନ୍ତୁ ଅନେକ ସ୍ଥାନରେ ଚାଷୀ ଧାନ ଧରି ଅପେକ୍ଷା କରୁଥିଲେ ବି କେଉଁଠି ଟୋକନ ତ କେଉଁଠି ଟାର୍ଗେଟ ବାହାନରେ ଚାଷୀଙ୍କୁ ହନ୍ତସନ୍ତ କରୁଛି ଯୋଗାଣ ବିଭାଗ। ଗଜପତିରୁ ଜିତେନ୍ଦ୍ର ପାରିକ ଓ ଧାମନଗରରୁ ବିଶ୍ୱଜିତ ପଲେଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।